ଟଙ୍କା ଉଡିଗଲା, ମତେ ବି ଉଡାଇ ଦିଅ। ମନ୍ଦିର ଉପରେ ବସିବ, କାଠିରେ ତଳକୁ ଆସିବ, ସମ୍ବଲପୁରୀ ଡ୍ୟାନ୍ସ ମାରିବ, ବହୁତ ମଜା ଉଠାଇବ। ତୁମେ ଯିବ ନାହିଁ, ଟକା ମାରିକି ବସ। କେତେ ମୁଣ୍ଡିଆ ସାପ କହିଥିଲି ଛୁଆମାନେ? ତାଳି ମାର ମୁଣ୍ଡିଆ। ଆଚ୍ଛା ଦେଖ ଗୁରୁଜନ ମାନେ, ମୁଁ ସାପ ସାପ କହିଲି, ସାପ ଏପର୍ଯ୍ୟନ୍ତ ବାହାର କରିଲି। ସେ କାନ୍ଦରେ ତା ଘରକୁ ନେଇଯା, ଘରକୁ ନେଇ ଗୋଟେ ତାଳି ମାର। ଦେଖ ମା ମାନେ, ସେଦିନ ଏ ସାପ ଛାଡ଼ିଥିଲି ମୁଁ ବରହମପୁର ଥାନା। କୋଉ ଥାନା କହିଲି ବୋଲେ? ବଡ଼ବାବୁ ମତେ ପଚାରିଲେ ମ୍ୟାଜିକ ବାଲା, ତୁ କି ମ୍ୟାଜିକ ଦେଖେଇବୁ? ମୁଁ କହିଲି ସାର୍ ଦି ମୁଣ୍ଡିଆ ସାପ ଖେଳ ଦେଖେଇବି। ହାବିଲଦାର ଜଣେ କହିଲା ଦି ମୁଣ୍ଡିଆ ସାପ ଆଣିଛୁ ବୁଢ଼ା? ମୁଁ କହିଲି ଆଜ୍ଞା ହଁ। କହିଲା ମୁଁ ତ କାଲି ଦେଖିଥିଲି 15 ମୁଣ୍ଡିଆ ସାପ ଧରିକି ବୁଲୁଥିଲୁ। ତା ମାନେ ସେ ଉପହାସ କଲା। ମୁଁ ଜାଣିଶୁଣି ଛୁଆମାନେ ପେଢି ତା ପାଖେ ରଖି ଗୋଟେ ମ୍ୟାଜିକ ଖେଳ ଆରମ୍ଭ କଲି। ସେ ବାବୁ ପେଢି ନେଇ ଏମିତି ଉଣ୍ଡିକିରି ଦେଖୁଥିଲା, ସାଙ୍ଗେ ସାଙ୍ଗେ ତା ଠମଣାରୁ କାମୁଡ଼ି ଦେଲା। ମତେ କହିଲା ମ୍ୟାଜିକ ବାଲା ତୋ ତୁ କାମୁଡ଼ି ଦେଲା? ମୁଁ କହିଲି ସାର୍ ମରିଯିବ। କହିଲା ମୁଁ ମରିଗଲେ ତତେ ଜେଲ ଫାଶୀ ହେଇଯିବ। ମୁଁ କହିଲି ସାର୍ ଦେଖ ମୁଁ କାମୁଡ଼ିନି। ବୋଲେ କିଏ କାମୁଡ଼ିଛି? ତାହେଲେ ମତେ କେମିତି ଜେଲ ହେବ? ସେ ଲୋକ ଡରିଗଲା। ସାପ ସାପ କହିବାରୁ ଦୁନିଆ ହାଲା ହେଲା। ବନ ବିଭାଗ ଅଫିସର ପହଞ୍ଚିଲା। ପିଲାମାନେ ବନ ବିଭାଗ ଅଫିସର ହଉଛନ୍ତି ଫରେଷ୍ଟର, କିଏ ପହଞ୍ଚିଲା ମୋର ସବୁତକ ସାପ ନେଇଗଲା। ସାପ ଅଛି? ଅଛି, ଲୁଚାଇ ରଖିଛି। ତାକୁ ଯିଏ ଚିହ୍ନିବ 10,000 ଟଙ୍କା ପ୍ରାଇସ୍, କେତେ ହଜାର? ଆଉ ଯିଏ ନ ଚିହ୍ନି ପାରିବ ତା ନାଁ କାଁ କହିଦେବି। ଏଇ ଦେଖ ମୁଁ ପେଡି ଏଠି ରଖିଲି, ଏ ମୁଣିରେ ମୋ ସାପ ଅଛି। ମୋ ସାପକୁ ଯିଏ ଚିହ୍ନିବ 10,000 ଟଙ୍କା ପ୍ରାଇସ୍ ଅଛି। କେତେ ଦଣ୍ଡ ଢାମଣା ଐରାଜ ମଣିଚୂଳ ଜଗର କେତେ ଗୋପୁର ଗୋପୁର ଦେଖିଛ? ଆଜି ଯୋଉ ସାପ ଦେଖିବ ଜୀବନରେ ମା ମାନେ ଏମିତି ସାପ ଦେଖିନଥିବ, ଟିଭି ଫିଲ୍ମରେ ବି ଦେଖିନଥିବ, ତାଳି ମାର ସେ ସାପ ଦେଖିବ। ଶୁଣ, ନାଚ ଗୀତ ସଙ୍ଗୀତ ମେଲୋଡି ଯାତ୍ରାବାଟି ଯେତି ଚଉ ଗାଁ ବି ହଉ, ପ୍ରତ୍ୟେକ ଜିନିଷର ନାଁ ଅଛି। ନାଁ ଅଛି ନା ବାପା? ଏ ମ୍ୟାଜିକର ବି ନାଁ ଅଛି, ତୁମେ ଟିଭିରେ ଶୁଣିଥିବ। ଏ ମ୍ୟାଜିକର ନାମ ହଉଛି ହଁ ଆଉ ନାଇଁ। କଣ କହିଲି ମାନେ? ମୁଁ ମ୍ୟାଜିକ ଦେଖେଇବି, ତୁମେ ହଁ କରିବ? ମୁଁ ନାହିଁ କହିବି। ଆପଣ ହଁ କଲେ ମୁଁ ନାହିଁ, ମୁଁ ହଁ କଲେ ଆପଣ ନାହିଁ, କମ୍ପିଟିସନ ମଜା ଆସିବ। ଖାଲି ମୁଁ ମ୍ୟାଜିକ ଦେଖେଇବି, ତୁମେ ଦେଖୁଥିଲେ ମଜା ଆସିବ ନାହିଁ, ଜାଣିବାକୁ ପଡିବ। ତାଳି ମାର ସାପ ଦେଖେଇଲା। ଏ ମା ମାନେ ପାଟି କଲେ ସାପଟା ଦୌଡ଼ିବ। ଆଜ୍ଞା ହେଲା, ବାହାର କଲି, ବାହାର କଲିବି। ରହ, ତୋ ବେଙ୍ଗ ଖିଆ ପାଟି ଦେଖା ନା, ରହ ରହ। ମାନେ କେତେ କେଳା ପଠାଣ ମ୍ୟାଜିକ ବାଲା ଆସି ମ୍ୟାଜିକ ଦେଖାନ୍ତି, ଆଜି ଟିକେ ନାକୁ ମ୍ୟାଜିକ ଦେଖ। ଏ ରହ, ବାହାର କଲି ମୋ ସାପକୁ ଯିଏ ଚିହ୍ନିବ 10,000 ଟଙ୍କା। ଯିଏ ନ ଚିହ୍ନି ପାରିବ ମୁଁ ତା ନାଁ ଗାଁ କରିବି। ତୁମେ ଟିଭିରେ ସାପ ଦେଖିଛ, ଉଡନ୍ତା ସାପ। ଏ ରହ ରହ, ଆଉ ଟିକେ କାଳି ବାହାର କରିବ। ଦେଖ ମା ମାନେ, ଭାଇ ମାନେ, ହଉଛି ଓଡ଼ିଶାର ଦି ମୁଣ୍ଡିଆ ସାପ। ମା ମାନେ ତମେ ଭାବୁଥିବ ସାର୍ ମ୍ୟାଜିକ ବାଲାଟା ବାୟାଟା? ମୁଁ ବାୟା ନୁହେଁ ମା, ମୁଁ ଫରେଷ୍ଟରଙ୍କୁ ଡରିକିରି ଏହାକୁ ରବର ବନେଇ ଦେଇଛି, ପୁଣି ଜିଅନ୍ତା ବନେଇବି। ଇଏ ଡ୍ୟାନ୍ସ ମାରିବ, ନାଚିବ, ଉଡିକି ଯିବ ମନ୍ଦିରକୁ, ଡାକିଲେ ଆସିବ ପାଖକୁ। ଯଦି ଏ ଜିଅନ୍ତା ତିଆରି ନ ହେଲା ମୋର ସବୁ କଥା ମିଛ, ହଁ କି ନାହିଁ? ତାଳି ମାର। ମୁଁ ତମକୁ ଏତିକି ଟିକେ ଦେଖେଇବି, କେତେ ଟିକେ
ସେ ମେଜିକଟା ଯିଏ ବି ଜାଣିବ ଦଶ ହଜାର ଟଙ୍କା ପ୍ରାଇଜ୍ ଅଛି କେତେ ହଜାର ଆଉ ଯିଏ ନ ଜାଣିପାରିବ ଶିଖାଇଦେବି ସ୍କୁଲ କଲେଜରେ ବତାଇ ଦିଏ ଏଠି ବି ବତାଇଦେବି ହେଲେ କଥା କମ୍ କାମ ବେଶୀ ଏ ଦିଟାକୁ ମନ୍ତ୍ର ମାରିଲେ ହବ ଚାରିଟା ଆଉ ଦିଟା କୋଉଠୁ ଆସୁଛି ନଜର କର ଯିଏ ଜାଣିବ ଦଶ ହଜାର କେତେ ହଜାର ଚାରି ଟଙ୍କାରେ କଣ ପକେଇଲି ଏ ଭିତରୁ ଦେଖ ଟିକେ ବାଲି ମଗଉଛି ମୋ ହାତକୁ ଦେଖୁଥିବ ମନ୍ତ୍ର ମାରିବି ସାଙ୍ଗେ ସାଙ୍ଗେ ଦେଖ ଚାରିଟା ବନେଇଦେବି ନା ନାଇଁ ଦିଟା ଅଛି ନା ଆଉ ଅଛି କି ଆଜ୍ଞା ନାଇଁ ଆଜ୍ଞା ଏମିତି କମ୍ପିଟିସନ କଲେ ମ୍ୟାଜିକ ର ଭୋଲ୍ଟେଜ ବଢିବ ନହେଲେ ଭୋଲ୍ଟେଜ କମିଯିବ ଖାଲି ମୁଁ ମ୍ୟାଜିକ ଦେଖଉଥିବି ତୁମେ ଦେଖୁଥିଲେ ମଜା ଆସିବ ମଜା ଆସିବ ନାଇଁ ଏମିତି କମ୍ପିଟିସନ କଲେ ମଜା ଆସିବ ଦିଟାରୁ କେମିତି ଚାରିଟା ହବ ମୁଁ ଶିଖେଇଦେବି କହିଦେବି କେଳା ପଠାଣ ଆସିଲେ ମନ୍ତ୍ର ବୋଲି କହିବେ ଏଇ ଦେଖଉଛି ଦିଟା କେତେଟା ପିଲେ ଦେଖିଲି ବାପା କେତେଟା ଅଛି ହାତ ମାରିକି ଦେଖ ଏବେ କେଳା ଅଠା ଫଟା ଲାଗିନି ତ ଆଚ୍ଛା ଫୋପାଡ଼ି ଦେ ମୁଁ ଚାରିଟା ବନେଇଛି ତୋର ଦିଟା ମୋର ଦିଟା ତୁ ଚପଲରେ ଖାଇବୁ ମୁଁ ଚପଲ ଖାଇବି ହେଲେ ତାଳି ମାରିଲେ ଚାରିଟା ହବ ଟିକେ ତାଳି ମାର ଦେଖ ଇଏ ଭିତରୁ ଟିକେ ମନ୍ତ୍ର ଠୁଳି ଲଗଉଛି ଭଲାବେ ଦେଖୁଥିବ ମନ୍ତ୍ର ମାରିବି ଆପଣଙ୍କ ସାମ୍ନାରେ ସାଙ୍ଗେ ସାଙ୍ଗେ ଦେଖ ଚାରିଟା ବନେଇବି ଏଟା ରଖିଦଉଛି ଦେଖ ନାଇଁ ରେ ମା ଦିଟା ପରା ଅଛି ଆଚ୍ଛା ପିଲାମାନେ ତୁମେ କୁହ ଏଇଠି ଚାରିଟା ବନେଇବି ନା ଇଏ ମୁଣିରୁ ଆଣିକି ବନେଇବି ପଦାରେ ବନେଇବି ଯଦି ସେ ବଇଁଶୀଟା ରଖିଦିଅନ୍ତୁ ହେଲେ ତାଳିମାର ଚାରିଟା ବନେଇବା ହେଲେ ପଇସା ଦ୍ୱାରା ଲଜା ଦ୍ୱାରା କାମୁଡ଼ା ହେଇଗଲା ଏ ଦି ଟଙ୍କା ତୁ ଯା ମନ୍ଦିରକୁ ଡାକିଲେ ଆସିବୁ ପାଖ କୋଉଠିକି ଯିବ ଯଦି ମନ୍ଦିରକୁ ଟଙ୍କାରେ ମୋ ହାତରେ ଯାଉଥାନ୍ତା ଘରେ ବସି ବ୍ୟାଙ୍କ ଟଙ୍କାରେ ଏକ ମୋ କଥା ମାନୁଥାନ୍ତା ହଁ ଟଙ୍କା କେ ମୁଁ କୁଆଡେ ଯାଉଛି ନଜର କର ଯିଏ ଜାଣିବ ଦଶ ହଜାର ବିଦ୍ୟା ଆଣ ଦଶ ହଜାର ଆଉ ଯୋଉ ଛୁଆ ତାଳି ନ ମାରିବ ସେ ତିନି ଜୋର ଛାଡ଼ି ଗୋଟେ ମାରିଦିଅ ଦେଖ ଟଙ୍କା ଗଲା ମନ୍ଦିରକୁ ଡାକିଲେ ଆସିବ ପକେଟ କୁ ତାଳି ମାରିଦିଅ ପକେଟ ହେଲେ ଟଙ୍କା କୋଉଠି ଗଲା କିଏ ଦେଖିଲା ମୁଁ ଦେଖିଲି ଆଜ୍ଞା ଆପଣ ଦେଖିଛ ସେମାନେ ବି ଦେଖିଛ ମୋ ହାତରେ ଅଛି ସେ ମ୍ୟାଜିକ ନାଁ ହଉଛି ହାଣ୍ଡ୍ରେଇ କେଶପନ୍ତି ହାତ ସଫେଇ ଏଗୁଡାକ କେଳା ପଠାଣ ଆସିଲେ ତୁମକୁ ମନ୍ତ୍ର ବୋଲି କହିବେ ଏଟା ମନ୍ତ୍ର ଫନ୍ତ୍ର ନାହିଁ ଏ ମ୍ୟାଜିକ ନାମ ହାତ ସଫେଇ ଏଗୁଡାକ ଦେଖିଲେ ନାଜ ଲାଗିବ ମୁଁ ତୁମକୁ ଦେଖେବି ସାପ ମେଘି ବାପା ଟିକେ ଧରିବେ ଜୋର ମୁଠେ ଗୀତ ଚକା ମାଗିବ ତୁମ ଲାଇଭ ସାବୁନ ଦେବି ପ୍ୟାଣ୍ଟ ସାର୍ଟ ସଫା ମୁଁ ତୁମ ହାତରେ ଲୋଡ୍ ବନେଇବି ଶହେ ଟଙ୍କା ନା ପାଞ୍ଚଶହ ଟଙ୍କା ନା ଦୁଇଶହ ଟଙ୍କା ନା ଦୁଇ ହଜାର ଟଙ୍କା ଯୋଉଟା ହେଲେ ଗୋଟେ କହିବି ହଉ ନା ଦୁଇ ହଜାର ତମେ ପରବୁଦ୍ଧିଆ ଲୋକଟା ଜଣା ଆଚ୍ଛା ହେଲା ଦୁଇ ହଜାର ଟଙ୍କା ତିଆରି ହେଇଗଲା ବେଣ୍ଡେଲ ବନେଇବି ନା ଗୋଟେ ଗୋଟେ କରି ଗଣିବ ବେଣ୍ଡେଲ ପୁଣି ସେ ପରବୁଦ୍ଧିରେ କହିବି ଆଚ୍ଛା ତମ ନିଜ ବୁଦ୍ଧିରେ କୁହ କେତେଟା ବେଣ୍ଡେଲ
जोमारे गुटे आउडी पाखु पाछ हात पम ठीक करो तुम ना कह दियो कालिया कोन तेरा हात पम ठीक करो देखो बड़ दांड रे कालिया बेहरा केमती भिको मागुची अरे हात पम मु पैसा देले एंती चापी दी रखिबो जे विद्यार चापी रखिबो जेते कागज आसीबो तीन तरो फुकिबो बेंडेल देखबा देखि पळे आ कालिया टंका आला बली धरि के दौड़ी मने जदी दौड़ीबो गोटे सिटी मारबी तुम हाफ पेड उड़ी की पळे छमने कालिया हाते केतन गा दउची 2000 गप्पा केतन मारिबो राणा पके देबी निके जोर ताली गुडे खुशरे खाइबी पिला छां को देबी तमे तो पिला छां नथिबे का खाइ बनि आउ टंका लाबले ने कि पकेट रे घुसै देबो ने तेरी तरफ फुकी गिरी ए पुरे पकाई देबो ए गार ऊपर टंका ए लिन तरफ फुकीबो गार ऊपर पकाई देबो पिला उठा गार टाइम कालिया कहते गोटे उड़ीगला शुण कालिया टा उड़ी नहीं तुम पाखे अच्छी तुम्हें मत कह ए मैजिक पाला टा उड़ीगला मत भी उड़ाई दि उड़ाई दि लाल रे तमे मंदिर रे चली पाइबा दूसरो कोई आके चलीबा सिकिनो उड़ीबा सिकिनो इले गोटे ताली मार जमो उड़ीबा तुम कालिया को कहली तुम गोड़ बांधि मो पुओर हाथ बांधि माने कालिया मो पुओर गोड़ हाथ बांधि अच्छा कालिया मो पुओ को तो बांधिल मो पु किसी चोरी बदमाशी कर तुम्हें मो पु को बांधिल का मु छाड़े कालिया को बांधुची मु माछ मरा जाल देख पे प्रिंसिपाल हनुमान बाहर पिला को बांधी कुड़ाए गाँ भितर पिला डरुचंती बाप मा गाली करचंती बोली मो निज पिला को बांधी उड़ेबी गोटे जंतु बनेबी जंतु सापर ठल देखे आप सकाल पाइले जाल कारबार भी करचंती जाल भितर कोटी फाटो आटो थिबो मु लोकन को देखै दउची तापर बांधी की उड़ेबी ସେଦିନ ପିଲାମାନେ ସୁନପୁରରେ ଗୋଟେ ପିଲାକୁ ବାନ୍ଧି ଦେଇଥିଲି ସେ ପିଲା ଡରିକିରି ହେଲେ ଦେଖ ମୁଁ ବାହାର ପିଲାକୁ ବାନ୍ଧୁ ନାହିଁ ବାନ୍ଧୁଛି ମୋ ପୁଅକୁ ମୋ ପୁଅ ଯିବା ଆଜି ଗଛକୁ ନହେଲେ ଗାଁ ମୁଣ୍ଡକୁ ଗୋଟେ ଜନ୍ତୁ ତିଆରି ହେବ ଜନ୍ତୁ ସାପର ଖେଳ ଦିଟା ଦେଖେ ଏ କାଳିଆ ଟିକେ ଆସ ଏକ ବାନ୍ଧିବ ଶହେ ଦୁଇଶହ ଖଣ୍ଡେ ଗଣ୍ଠି କରିବ ଯଦି ଏ ଫିଟି ଗଲା ଫେର ତୁମେ ବନ୍ଧା ହବ ହେଲେ ମୋ ମାଉସୀ ରହୁଛି ମୋ ସାଙ୍ଗୀ ପଦାରେ ତା ନାଁ ଭୁତନୀ ଦେବି ଆଉ ଗୋଟେ କଣ୍ଠି କର
ଦେଖ ମା ମାନେ ଆମର ଫୁଲବାଣୀ ଲୋକମାନେ ହୁଙ୍କା ମାଟିରେ ଘସି ଘସି ବାଘ ରୂପ ହେଇ ମଣିଷ କୁମାରୀ ଖାଉଥିଲେ ପାଲେଟା ବାଘ ଏ ପିଲା ଜାଲ ଭିତରେ ପାଞ୍ଚ ରାଉଣ୍ଡ ବୁଲିବ ଛଅ ରାଉଣ୍ଡ ବେଳକୁ ଗଛକୁ ଯିବ ନହେଲେ ଗାଁ ମୁଣ୍ଡକୁ ଯିବ ଜଳିଖିଆ ଖାଇବ ଡାକିଲେ ସିଆଡୁ ଆସିବ ତୁମେ କାଳିଆ ବସ ମୁଁ ଡାକିଲା ବାବୁ କଣ ଦରକାର ଗୋଟେ ଝୁଡ଼ି ଦେଖ ମା ଭଉଣୀ ଭାଇମାନେ ମୋ ପାଖରେ ଅଛି ଗୋଟେ ଝୁଡ଼ି ରାତି ହେଲେ ମୁଁ ଟିଭି ଦେଖୁଛି ଦିନ ହେଲେ ମା ମାନେ ମ୍ୟାଜିକ ଦେଖାଉଛି ହେଉଛି କୋଣାରକ ଟିଭି ରଙ୍ଗୀନ ଟିଭି ଆପଣ ଇନ୍ଦୁପୁରରେ ଏ ଟିଭି ନଥିବ ହେଉଛି ମଶାଣୀ ପଦାର ବାଉଁଶ ଗୋଟିଏ ଡେଲିଭର୍ସର କପଡ଼ା ଏ କାହାଣୀ କହିଲେ ବହୁତ ଡେରି ହବ ମୁଁ ସର୍ଟକଟ ରେ ଦେଖେଇ ଦଉଛି ବାବା ଆଉ କଣ ଦରକାର ଆଉ ଖଣ୍ଡେ ଲୁଗା ଛୁଆ ମାନେ ଗୋଟେ ତାଳି ମାର ଆଉ ଖଣ୍ଡେ ଲୁଗା ଏ କାଳିଆ ଟିକେ ଆସିବ ତମେ ସେପଟେ ଛିଡ଼ା ହବ ତମେ ମତେ କୁହ ଏ ମ୍ୟାଜିକ ବାଲା ଏଇଟା ମଶାଣୀ ଲୁଗା ଛୁଇଁବି ନାହିଁ ଧରିବି ଧର ପକେଇ ଦିଅ ଆଉ କଣ ଦରକାର କାଳିଆର ପ୍ୟାଣ୍ଟଟା ନଙ୍ଗଳା ପରେ ତମା କହିଲା କାଳିଆର ପ୍ୟାଣ୍ଟଟା ଅଧା ମିନିଟ୍ ରେ ମୋ ପୁଅ ଗାଁ ମୁଣ୍ଡକୁ ପଳେଇବ ଅଧା ମିନିଟ୍ ରେ ମୋ ପୁଅ ଉପରେ ପକେଇଦେବ ନାହିଁ କି ଦେଖିଦେବ ଆଉ ଟିକେ ପାଖକୁ ଆସୁନ ପିଲାମାନେ ଗୋଟେ ତାଳି ମାରିବ ଆପଣ ଗାଁକୁ ଆସିବାର ମୋର ଦୁଇ ଥର ହେଇଗଲା କେତେ ଆସିଥିଲି 1982 ତୁମ ଗାଁରେ ମୁଁ ଭିକ ମାଗିକି ନେଇଥିଲି ଚାଳ ଘର ଥିଲା କାଲି ଭିକ ମାଗୁଥିଲି ପିଲାମାନେ ଆଜି କାହିଁକି ମ୍ୟାଜିକ ଦେଖାଉଛି ଅଧା ମିନିଟ୍ ରେ ମୋ କଥା ସରିବ ମୋ ଘର ହଉଛି ଦଶପଲ୍ଲା ନୟାଗଡ଼ ଜିଲ୍ଲା ମୋ ନାମ ହଉଛି ନିଧି ଜାନୀ ଆମେ ଜାତିରେ ବି କନ୍ଧ ଲୋକ ମୁଁ ଥିଲି ତାରାପୁର ଯାତ୍ରା ବାଟରେ ଷ୍ଟେଜରେ ମ୍ୟାଜିକ କରୁଥିଲି କିଛି ରୁଲ୍ ବି କରୁଥିଲି ମା ମାନେ ମୁଁ ଯାତ୍ରା ବାଟି ଛାଡ଼ିଦେଲି କାହିଁକି ଚାଲିଲି ମୋତେ ଚାରି ପାଞ୍ଚଟା ବେମାରୀ ହେଲା ମୁଁ ମରିଯାଇଥାନ୍ତି ବହୁ ଡାକ୍ତର ଗୁଣିଆ ଦେଖେଇଲି ଭଲ ହେଇପାରିଲିନି ଆମ ଯାତ୍ରା ବାଟର ହିରୋ ହଉଛନ୍ତି ଦେବୀ ପ୍ରସାଦ ରଥ ଫିଲ୍ମରେ ବି ହିରୋ କିଛି ଟଙ୍କା ଦେଇ ମୋତେ ଘଟଗାଁ ପଠାଇଦେଲେ ଘଟଗାଁରେ ଚାରି ପାଞ୍ଚ ମାସ ରହିଲି ସେ ମା ବି ମୋ ଡାକ ଶୁଣିଲେନି ଚାରି ପାଞ୍ଚ ମାସ ପରେ ଗୋଟେ ଝିଅଟା ଆସିଲା ମାଙ୍କ ସାମ୍ନାରେ ଜିଭ କାଟି ପଡିଗଲା 14 ଦିନରେ ହୁକୁମ ପାଇ ମନ ଖୁସିରେ ଘରକୁ ମୁଁ ରାଗରେ ଗୋଟେ ତ୍ରିଶୂଳ ନେଇ ମାଙ୍କ ସାମ୍ନାରେ ଶପଥ ଗ୍ରହଣ କରି ମୋ ବେକରେ ତ୍ରିଶୂଳ ମାରିକି ପଡିଥିଲି କଣ ମାରିଥିଲି ମୁଁ 3 ଦିନରେ ଭଲ ହେଲି ଖଣ୍ଡେ ଚେର ଖାଇକିରି ଥରେ ମାଙ୍କୁ ଦର୍ଶନ କର ଆପଣ ଗାଁରେ କିଏ ପୋଲିସ ଅଫିସର ଥିବ ତା ଫଟୋ ବି ସାର୍ଟିଫିକେଟ ମୋ ପାଖରେ ଥିବ ଓଡ଼ିଶା ଯେତେ ଥାନା ହେଲେ ମାଙ୍କୁ ଆଜି ଯିଏ ଦର୍ଶନ କରିବ ଧନ ମିଳିବ ଜନ ମିଳିବ ଘର ପରିବାର ଶାନ୍ତ ରହିବ ଝିଅ ପୁଅର ବାହାଘର ଧରି ଘରେ କିଏ ବେମାରୀ ପଡିଥିଲେ କି ହେଲେ ନଡ଼ିଆ ପଠେଇବ ଗାଡ଼ିବାଲା ନଡ଼ିଆ ନ ନେବ ତା ଅବସ୍ଥା ଢିଲା ହେଇଯିବ ମାଲ ଭଗବତୀ ଅନେକ ଝିଅ ବୋହୁ ଦେଖୁଛନ୍ତି ତାଙ୍କ ଭାବିଲା କାମକୁ ପୂର୍ଣ୍ଣ କରିବୁ ମତେ ଏ ଗାଁରେ କିଛି ନ ମିଳୁ ତୋହରି ନାମ ମିଳୁ ଜୟ ମା ତାରିଣୀ ନମସ୍କାର କର ମା ମାନେ ଏଇ ଫଟୋ ନେଇ ତମ ଘର ଘର ମୁଁ ଭିକ୍ଷ ମାଗୁଥିଲି ପିଲାମାନେ ଏଇ ଫଟୋ ମା ତାରିଣୀ ଘଟଗାଁ ବାସିନୀ ନଡ଼ିଆ ଖାଇ ଠାକୁର ଦେଖ ମୋ ପୁଅ ଯାଉଛି ଅବିକା ଗାଁ ମୁଣ୍ଡକୁ ଟାଇମ ହେଇଗଲା ଆଉ ରହିଲା 10 ସେକେଣ୍ଡ ଆଚ୍ଛା କାଳିଆ ଦେଖିଲ ମୁଣିରେ କଣ ଅଛି କଣ ଅଛି ଏ ହାର ସାହାଯ୍ୟରେ ମୋ ବାପା ଗଛ ଚଳଉଥିଲା ଏ ହାର ସାହାଯ୍ୟରେ ମୋ ପୁଅ ଯାଉଛି ଗଛକୁ ହେଲେ ଯୋଉଠିକି ଯିବ ସମସ୍ତଙ୍କୁ କହି ଦେଇକି ଯିବ ହେଲେ ପିଲାମାନେ ମତେ ଟିକେ ତାଳି ଦରକାର ତାଳି ନହେଲେ ମୋ ପୁଅ ଯିବ ଏ ବାବୁ ତୁ ଯୋଉଠିକି ଯିବୁ ହାର ଶୁଙ୍ଘିବୁ ମୋ ମଉସାକୁ ସାଙ୍ଗରେ ନେବୁ ନାହିଁ ଟିକେ ସିଧାରେ ପିଲାମାନେ ଗୋଟେ ତାଳି ମାରିଦେବୁ ଭଗବାନ ହାଡ଼ ରାତ୍ରି ନାଗେ ମାଡ଼ ତାକୁ ପଚାର କଣ ମିଥୁନ ଭାଇ କି ରୂପ ଏଇ ଗଛ ବୁଝି ଗାଁ ମୁଣ୍ଡ ବୁଝି ପଚାର ଆରେ ପା କହି ନାହିଁ କଣ ମାଲ ପିଇବାକୁ ପଡିବ
हनुमान माथि रूपई पातालपुर एथला महिरा बणपुरकु रामगुप्त बजंगी जादूगर रूप यात्रा कर कोन का का करू छ माटी बसवा चारि पटु तामडीबो जदी मो पुआ थाए पदारे मांकड़ बनेबी पुआती नथवा एटा उठा देबी काऊ मगेबी साप देखेबी हो कि नै तो माने अरे धरु नंती धरु कोन धरिचा जालना पिल्ला जालना धरिचा ना पिल्ला धरिचा चारि गोटे गारो काटी जा अंगुठे हाँ सत्य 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 गारे छिड़ा नमस्ते गुरुजन मोर माँ भौणी भाई हाथ हाथ रास्ता एक उठे समस्त को देखी समस्ते एक मुख्य बोला नंद एक बार हरि अच्छा बेहरा तुम्हें मत कह ए मैजिक वाला तम पिला कौन अच्छी मु देखी कौन अच्छी लुगाटा पूरा मुझे उठाई देवी जो जंतु बाहरी पड़े धरी पक अच्छा देख लो बेहरा तुम गंठी बंटी अच्छी गंटी देख अरे तुम गंठी बंटी अच्छी कि नहीं देख फिटे देख रे पेट पाटण पाई मंदिर बस मो पु का कर नमस्कार कर भौनी भाई मैंने खुशी रे प्रेम पिला माने गोटे ताली गोटे मार ए मा आसीबा आसीबा मो पु ये भितरे मो पु को बांधी नाही ये भितरे बंधा हैतला ता पेंट सर एडा जे बांधी के उड़ाउ थांती सरकार मते दरमा दउ थांती अरे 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 यार बस मु काकिला आसो पुरा अरे तू काहे के देखा दउ छे पहिले गोटे ताली मार दिया ए मा ए बसुरा डाकिला आसीबा ए मा रे ये भीतर मैं पुओ को बंधा ही नहीं कर भाल कावड़ा ए मोर बा अछि रे आ यार मैं के देखिबो खमर थला ए गामुचा मोर न ए बाबू को गामुचा कावड़ा दिला कावड़ा देखि पड़ा के चले मैं बाहर प्या को बांधी के उड़ा नीचे प्या को बांधी उड़ेबाटा बहादुरी नहीं काल दे मार दियो तू कही दे ए रबर साप ही जा कामरी मुना मु डरु डेबरी हाट रख एटा को टिके अंतिर धम उठेगी ए जतले डांस मारिबो डिंग डांग एटा धो मंटो छुरिया रो समलपुरी सापाला भय करिबो नै कामडीले विष हो नै तीन दिन खने मुटी पारिबो नै कामे मुटियो अरे तुमे काई जो हल्लौ छ तुमे हल्लौ छ ना मनु को हल्लु छी मनु को हल्लु छी जोर जारे हलिले छाड़ी देबो तो पेंट फेर चिंगले तुम ने जे जो टाइम मार दियो मऊसा डरी डरी हगी पके मऊसा साप साप अरे धरुना मुठाई
ଛାଡ଼ି ଦିଅ ମୁଁ ସାପ ବନେଇକି ଛାଡ଼ି ଦିଅ ସାପ ଏଇଟା ହାତ ମାରିଟା ସାପୁଟା ଏ ଦେଲା ନ ଦେଲା କାକୁ ଜବରଦସ୍ତ ନାହିଁ ଖୁସିରେ ଚାଉଳ ମୁଠେ ଦେଇପାର ନ ଦେଇପାର ଏ ହଉଛି ମୋର ମାନସିଂ ଖେଳ ହଉ ପିଲାମାନେ କରୁନ ତ ସବୁ ଛୁଆମାନେ କୁହ ମୋ ହାତରେ କଣ ପତ୍ର ନୁହେଁ ହତିଆର ଏ ହତିଆର ଦ୍ୱାରା ମୁଁ ସାପର ଦାନ୍ତ କାଟିବି ସାପ କାଉର ଦିଟା ମ୍ୟାଜିକ ଦେଖେବି କେତେଟା ମ୍ୟାଜିକ ମା ଦେବୀ ତମେ ମହିଷାସୁର ମାରିଲା ବେଳେ ଦେବତା ମାନେ ଅସ୍ତ୍ର ଦେଲେ ମୁଁ ତୋ ନାଁରେ ପାଠ କରିଛି ମତେ ଗୋଟେ ଅସ୍ତ୍ର ଦେ ଏ ଅସ୍ତ୍ର ଦ୍ୱାରା ମୁଁ ସାପର ଦାନ୍ତ କାଟିବି ସାପ କାଉର ଦିଟା ମ୍ୟାଜିକ ଦେଖେବି କେତେଟା ମ୍ୟାଜିକ ବାପା ହତିଆର ଥିଲା କୋଉଠି ସେଇଠି ପତ୍ରରୁ ହତିଆର ପିଲାରୁ କାଉ ରବରରୁ ସାପ ମା ମାନେ ୟାକୁ ଉଠାଇବି କୋଉ ଲୋକ ଜାଗା ଛାଡ଼ିବ ସାପ ଏଠି କାଉ ସେଇଠି ଦି ତାକୁ ଦେଖିବ ହଁ ପୂର୍ବରେ ମୁଁ କହିଥିଲି ଲୋକ ଜିଭ କାଟିଥିଲା ମୁଁ ଏଠି ଜିଭ ବିଭ କାଟିବି ନାହିଁ ରଙ୍ଗ ଫଙ୍ଗ ବାନ୍ତି କରିବିନି ମୁଁ କହିଥିଲି ମୋ ବେଗରେ ତ୍ରିଶୂଳ ମାରିଥିଲି ତମେ ଦେଖିଛ ହିନ୍ଦୁ ଧର୍ମ କହିଛି ଯେବେ ନ ଦେଖିବ ବେନି ପ୍ରତ୍ୟେକ ନ ଯିବ ଗୁରୁ ବଚନେ ମୁଁ ତୁମକୁ ଟିଭି ଦେଖଉଛି ଟିଭି ଦେଖିଲେ ଡର ଲାଗୁଛି ମୁଁ ଏକ ଦୁଇ ତିନି କହିବି ଗୋଟେ ହରିବଲ ହୁଳହୁଳି ପଡ଼ିବ ଯେଉଁ ଭାଇ ଗୋଟେ ହରିବଲ ଯେଉଁ ହୁଳହୁଳି ନ ଦେବ ମୋ ନାଁରେ ନୁହେଁ ମା ତାଣୀଙ୍କ ନାଁରେ ଅବିକା ନୁହେଁ ତିନି କହିଲେ ଯିଏ ଗୋଟେ ହରିବଲ ହୁଳହୁଳି ନ ଦେବ ଭଗବାନଙ୍କ ସପତ୍ର ହେଲା ମୋର ଭୁଲ କ୍ଷମା କରିବ ଯିଏ ଜାଗା ଛାଡିବ ମା ଦୁର୍ଗାଙ୍କ ସପତ୍ର ହେଲା ଜାଗା ଛାଡିବ ନାହିଁ କାଲି କରାଲି ତ୍ରିମୁଶୁଳି ଏଇଟା ଗଳିଛି ହେ ମା ପଳେଇବ ନାହିଁ ଗଳିଛି କି ନ ଗଳିଛି ତମେ ହାତ ମାରିକି ବି ଦେଖିପାର ତାଳି ଗୋଟେ ମାରିଦିଅ ଆଜ୍ଞା ମୁଣ୍ଡ କଟା କରି ଦେଖିବା କି ତାଳି ଗୋଟେ ମାରିଦିଅ ତାଳି ଗୋଟେ ମାରିଦିଅ କାଇଁ ଭଗବାନ ହାତ ଦେଇଛି ତାଳି ଟିକେ ମାରିପାରୁ ନା ଆଜ୍ଞା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଉ ଟିକେ ତାଳି ଗୋଟେ ହେଇଯାଉ ମୋ ମ୍ୟାଜିକ ଟାଇଗଲା ପଇଁତିରିଶ ମିନିଟ ପଇଁତିରିଶ ମିନିଟ ଭିତରେ ମୁଁ କାହାକୁ ଟଙ୍କା ପଇସା ମାଗି ନାହିଁ ଛୁଆମାନେ ମାଗିଛି ମୋ ମ୍ୟାଜିକ ସରିଯିବ ଘରକୁ ଯିବ ଯିଏ ଯାହା ଆଣିଦେବ ଖାଇବାକୁ ନେବି କିଏ ନ ଦେଲା କାହାକୁ ଜବରଦସ୍ତ ହେଲେ ପଦେ ମାଗିବି ତୁମେ ତୁମ ସାରା ଠକି ଖାଇବାକୁ ଲାଗୁଛ ମନ୍ଦିର ସାମ୍ନା ମୋ ପୁଅକୁ ଶପଥ ସୂର୍ଯ୍ୟଦେବଙ୍କୁ ଶପଥ ତାଣୀଙ୍କ ନାମରେ ଯିଏ ଠକି ଖାଏ ତା ବଂଶ ବୁଡ଼ିଯାଏ ମୁଁ ଖାଇବାକୁ ମାଗିବି ନାହିଁ ମାଗିବି ମା ମାନେ ଭାଇ ମାନେ ତୁମରି ପାଇ କଣ ମାଗିବି ଗୋଟେ ଧୂପକାଠି ପୁଡ଼ିଆ ସେ ଧୂପକାଠି ପୁଡ଼ିଆ ଯିବ ଘଟଗାଁ କେଉଁଝର ଦେହୁରିଆ ହାତକୁ ତମେ ମନରେ ଯାହା ଭାବିବ ତମର ଭାବିଲା କାମ ଗ୍ୟାରେଣ୍ଟି ହେଲେ ଏତେ ଧୂପକାଠି ଦେଲେ ମୁଁ ବଢି ପାରୁ ନାହିଁ ତାର ଉଚିତ ମୂଲ୍ୟ ଦେଲେ ମାଗିବି ଗୋଟେ କୋଡ଼ିଏ ଟଙ୍କା ଅବିକା ଯୋଉ ଭକ୍ତ କହିବ ମୁଁ ଦେବି ଘରୁ ପଛେ ଆଣିଦେଲେ ବି ନେବି ଅବିକା ଯିଏ ହଁ କରି ନାହିଁ ପରେ ପାଞ୍ଚଶହ ଦେଇ ମୋତେ ଜୋତାରେ ପିଠିଲେ ବି ନେବି ନାହିଁ ମା କଣ ନେବି ମୁଁ ମାଗୁଛି ମୋର ଏତେ ଓଡ଼ିଆ ହିନ୍ଦୁ ମୋର ମା ଭଉଣୀ ଭାଇ ଅଛ ଜଣେ ଭକ୍ତ କହିଲେ ମୁଁ ଦେଇଦେବି ସେ କଣ ପାଇଁ ଦଉଛନ୍ତି ମୁଁ ଜାଣିଛି ତମେ ବସିକି କଣ ଭାବୁଛ ମୁଁ ଜାଣିଛି ଆପଣ ଟିଭି ପ୍ରମାଣ ଧରିତ୍ରୀ ମୋ ନାଁ ବି ଶୁଣିଥିଲେ ଆଜ୍ଞା ଆପଣ ନାଁଟା କହିଦିଅ ରଘୁନାଥ ଆଜ୍ଞା ରଘୁନାଥ ରଘୁନାଥ କଣ ବେହେରା
ରଘୁନାଥ ହଉଛି ସତବିଶା ତୁଳା ରାଶି ଘର ପରିଶାଣି ନେଇ ଦିଟା କାମକୁ ଚିନ୍ତା କରି କହିଲେ ମୁଁ 20 ଟଙ୍କା ଦେଇଦେଲି ରଘୁନାଥ ଭାବିଲା କାମ ପୂର୍ଣ୍ଣ ହୋଇଗଲାନ ଦେଖବାର ହରି ରଘୁନାଥ ଆଉ ପୁଅ ଆଣିକି ଦେବ ଆଉ କିଏ ଭକ୍ତ ଅଛି ପିଲାମାନେ ଛୁରୀଟା କାଢ଼ିଦେବି କାଢ଼ି ନାହିଁ ମିଛଟା ମୁଁ ତୁମକୁ ଶିଖାଇ ଦିଅନ୍ତି ତମେ କାହାକୁ ମାରିବ ହେଲେ ସ୍କୁଲ କଲେଜରେ ମ୍ୟାଜିକ ଦେଖେଇଲେ ଶିଖାଇ ଦିଏ ଏଠି ଟିକେ କହିଦେ ହଉ ମାଝିଏ ଦେବାର ଥିବ ସେଠା ଆସିବ ହେଲେ ଛୁରୀ କାଢ଼ିବା ଆଜ୍ଞା ଛୁରୀ କାଢ଼ିଦେବା ଏତେ ବଡ ଛୁରୀଟା ଗଳିଗଲା ରକ୍ତଟା କୋ ବାହାରି ପଡିଲା ମିଛଟା ଫାଳେ ଦେଖ ରକ୍ତ ଲାଗି ନାହିଁ ଫାଳେ ରକ୍ତ ଲାଗିଛି ଏ ଛୁରୀଟା ମୋ ପୁଅର ବେକ ଉପରେ ଥିଲା ମୁଁ ସିନ୍ଦୁର ଟିକେ ତା ବେକରେ ମାରିଦେଲି ତୁମକୁ ରକ୍ତ ପରି ଦେଖାଗଲା ମତେ ସିନ୍ଦୁର ପରି ଦେଖାଗଲା ଏତେ ବଡ ଛୁରୀ ଗଳିଗଲେ ମୋ ବୋପା ବି ବଞ୍ଚେଇ ପାରିବ ଏ ହଉଛି ହାତକା ସଫାଇ ଚକ୍ଷୁ ବନ୍ଧନ ନଜର ବନ୍ଦୀ ସାପ ଦେଖ ସାପ ପରେ ପିଲାକୁ କାଉ ମନେ ବି ଦେଖିବ ଟିକେ ତାଳି ସାପ ବେଲେ ସାପ ଅଛି କି ନାହିଁ ଆଚ୍ଛା ବାବୁ କୁଆଡେ ଗଲେ ଆମ ବେହେରା ବାବୁ ଏ ହଉଛି ସାପ ପିଲାମାନେ ସାପ ନା ଟାଇଆରେ ଏ ସାପ ମା ମାନଙ୍କୁ ଦେ ଯେ ଖାଇକି ଚାଉଳ ଦିଟା ନ ଆଣିଦେବ ରାତିରେ ସାପ ସ୍ୱପ୍ନ ଦେଖେ କାନ ପାଖେ ଟିକେ ଫୁଁ ଫୁଁ କରି ଆଉ ଯା ପାଖରେ ନାହିଁ ତାକୁ ଛାଡ଼ିଦେବୁ ମୋର ଆଉ ଦିଟା ମ୍ୟାଜିକ ରହିଲା କେତେଟା ମ୍ୟାଜିକ ମୋ ପୁଅ ଗୋଟେ ଜଳିଖିଆ ଖାଇବ କା ପାଖେ ଥିବ ଟଙ୍କେ 2 ଟଙ୍କା 5 ଟଙ୍କା 10 ଟଙ୍କା ଥିଲେ ଫୋପାଡ଼ି ଦିଅ ଯା ପାଖରେ ନାହିଁ ବସିକି ଦେଖ ଥିଲେ ବି ଦେଖିବ ନଥିଲେ ବି ଦେଖିବ ଯା ପାଖ ଅଛି ଫୋପାଡ଼ି ଦେବ କାହିଁ ଦେଖ ଯା ପାଖରେ ଅଛି ଏମିତି ଫୋପାଡ଼ି ଦେବ ଯା ପାଖରେ ନାହିଁ ବସିକି ଦେଖ ମୋର ଆଉ 2ଟା ମ୍ୟାଜିକ ରହିଲା ଆଉ 2ଟା ମ୍ୟାଜିକ ସର୍ଟ ସାର୍ଟ ଦେଖେଇ ଦେଉଛି ଏଇ ଦେଖ 2ଟା ମ୍ୟାଜିକ ଦେଖେଇ ଦେଉଛି କାହିଁକି ମାରିବ ଉଠିକି ଟିକେ ବ ଯିଏ ଦେବାର ଥିବ ଆଜ୍ଞା ଫୋପାଡ଼ି ଦେବ ମୋର ଆଉ 2ଟା ମ୍ୟାଜିକ ଦେଖ କେଳା ପଠାଣ ମ୍ୟାଜିକ ବାଲା ସାପ ବାଲା ଆସିବେ ଗଦ ଔଷଧ ବିକିବେ ଡଙ୍ଗୁରିଆ ବି ବିକିବେ କଣ ଆଜ୍ଞା ଡଙ୍ଗୁରିଆ ନିଅ 53 ପୁରୁଷ ଡଙ୍ଗୁରିଆ ପିନ୍ଧି ପିନ୍ଧି ଆସିଲା କାମ କଣ ମୋ ପାଖେ ଗଦ ଔଷଧ ଡଙ୍ଗୁରିଆ ଆମେ କଣ ଭଲ ମୁଁ ଗୋଟେ ଜିନିଷ ତୁମକୁ ଫ୍ରି ମାହାଳିଆ ଦେଇଦେବି ହେଲେ ତାଳି ମାରିଲେ ଦେବି ତାଳି ନ ମାରିଲେ ଦେବିନି ତାଳି ଗୋଟେ ମାରିଦେବି ଅଛି କି ନାହିଁ ବାପା ହଁ ଅଛି ଫ୍ରି ମାହାଳିଆ ପ୍ରେମ ସେ ତାଳି ଗୋଟେ ମାରେ ବାସନା ହଉଛି ନା ଚନ୍ଦନ ସିନ୍ଦୁର ଏଇଟା କଣ ରୁଦ୍ରାକ୍ଷ ରୁଦ୍ରଦେବୀଙ୍କର ରୁଦ୍ରାକ୍ଷ ଏପଟକୁ ଏଇଟା ତତେ ଗୋଟେ ମାହାଳିଆ ମିଳିବ ଅବିକା କାବିଟି ଯାଇଥିଲି ମୋ ପାଖେ ଥିଲା ଆଜ୍ଞା 1000ଟା 700-800 ଦେଇଦେଇଛି ଆସ ପରେ ଦେଇଦେଇଛି ଆଉ ଜମାରୁ 50-60ଟା ଅଛି ଏଥିରୁ ଗୋଟେ ଝିକିଲୁ ମା ତୋ କାନରେ ଦେ ତୋ ନାଁ ଧରି ଡାକିବ କାନରେ ଦେଉନୁ ଡାହାଣ ପଟ କାନରେ ଦେ ଏଇଟା ଧରିକି ଖାଇଲି ପଟେ ଦେ ଦେଲୁ ଏଇଟା କୁଛି ହାଲୋ ଦେବ କି ବେହେରା ଏଇଟା କଣ କମ୍ପ୍ୟୁଟର ନା ମୋବାଇଲଟା ତୁ ଏ ପଟି ଦେବ ତୋ ପାଇଁ ମାହାଳିଆ ନେବ ତତେ ଧର୍ମ ନାଟଣୀ କରି ଦେବ ହେଲେ ତାଳିଟେ ମାର ଧରେ ତୁ କାନରେ କହିଲା ମନା ଦେବ କି ବେହେରା ତତେ ଡାକିଦେଲା ହାଲୋ ମି ତୋ କାନରେ ଦେ ଏ ମା ଭଉଣୀ ପିଲା ଛୁଆ ଯେତେ ଅଛନ୍ତି ତାଳିଙ୍କ ପାଇଁ ବିଶ୍ୱାସ କଲେ ନା ମନର ଅବିଶ୍ୱାସ କଲେ କେତେ ଜଣ ତିନି କେତେ ଜଣ କହିଲେ ଆଜ୍ଞା ତିନି ଜଣ ଆପଣଙ୍କ ବାସା 3 ଜଣ କିଏ ଆମକୁ ଦେଖେଇ ଦିଅ ମତେ ଦେଖେଇଦେବି ସେ ମୋ ଠୁମୁଣାକୁ ଫଟେଇ ଦେବେ ଏଇଟା ଗାଁ ଭିତରେ ମା ମାନେ ଏଇଟା ଟାଉନ ବଜାର ନୁହେଁ ତୁ ସତ କହୁଛୁ ପରୀକ୍ଷା ଦେଖେଇ ପାରିବୁ ମୁଁ ଯାହା ପଚାରିବି କହିଦେବି ଏ ଭାଇମାନେ ଯାହା ପଚାରିବେ କହିବି ଏପଟେ ମହଦ ଲୋକ କେତେ ଜଣ ଅଛନ୍ତି 5ଟି 1 2 3 4 5 ଏ ବାବୁ କେମିତି ଛିଡା ହେଲା ହାତ ଆଣିଛି ହାତ ବାନ୍ଧିଦେବି କାଟି ଚେଞ୍ଜ କରିଦ କାଳିକୁ ଭାଷା କାଳିକୁ ଠାର କାଳିକୁ ଲମ୍ବର କହିଦଉଛି ଆଉ ଗୋଟେ କହ ଏ ଗାଡିରେ କେତେ ଜଣ ଆସୁଛନ୍ତି 2 ଜଣ ପଛରେ କିଏ ବସିଥିଲା ମା ଜଣେ ମା ଜଣେ ସତ କଥା ଏଇଟା କିଏ ଖିଆ ହେଇକି ଅନଉଛି ମା ଜଣେ ବୁଢ଼ୀ ମା ଜଣେ ଚାରୁ କିଏ ଆସୁଛି ମା ଜଣେ ସେ ମା ଅବିକା କଣ କରୁଥିଲା ମୋର ହାତ ମାରି ମାରି ଆସୁଛି
आउ गुटे कहो ए झियो केमति ठिया आइछि बात रे कोन धरि छि मोबाइल तू आगु देखि छि ए झियो कोन धरि छि तरकारी मारे तरकारी छि हमें खाइबो ने बगुड़ी अच्छा से केमति साड पिंछि नाली मा नाली साड पिंतले ना ए मां केमति छिडा आइछि तनीनी को बड़ा हतवांछि छोडे बोल सत्य कहला ए मां कोन धरि छि एटा पोना झमा ता लक्षण नंदाटा अच्छा ताली मार दियो दे दे तुमे कोन आइ मु पचारि हे बापा गोटे जिंस उठै कि उठै जानलो गोटे छोटो जिंस ए कोन के धर रे तुमे पचारि गोटे उठै ए अरे नाही मारो ना बापा तुमे गोटे जिंस उठै कि धैलो ताकु तुम उठै गिरि धरि हां धरा आसला ए तुमे आछो एटा रुद्राज खने कि ता मुंड पर खई देबो एटा ताकु देखैबो नै पचारिबो मिथुन भाई मो हाथ रे कोन अछि म खाली खई दे जा हाथ नु तई पचारि नु तई गिरि पितृ भाई मो हाथ रे कोन अछि काचो अगर ना कोई बोले देखा अच्छे की नहीं देखे जंदा आगे ठीक है अच्छे ना अच्छे जान सत जानु त थरा पापा तुमे गो थरा ए थरा गो टंका ना पैसा पडुची अरे धरनो डाहल गो रे आ धरी को आ का को जा तू पचारिबो आ माय जी ए माय तू सेटी दे दे अरे थई की तू पचारिबो जतन मुंडा पर थई देबो जब लडा नुते गे संदेह नाही एथिरे आ लेकिन भाई एडा कोन धरची ता डाउनटा दे मा अच्छी ना मा ना देखे दे मु तो से पड़ तुम संदेह खेले आउ की कर कर धरि आउ आछो एईटा तुमको महाया दे दिजे तीनटा कथा रे 10टा काम केतरा कथा तीनटा कथा रे 10टा काम फास्ट सुनो तुमे टीवी रे सुनि छिबो जणे मित्र लोक कथला भलो पाउथला भलो पाउ नै कथा कहू नै टंका नै छि मागले तुम जियो पर गोडे बाहा गोडा आउ छी भांगी भी जाउ छी हल्दी पान रे पकाई मुंडा रे छिचाई की बांधि दियो घरे अलय सृष्टि बंद कर्म क्षेत्र जय झियो पर बाहर ठीक दुई घर परिवार शांति झगड़ा हो कहीं घर ग्रह खराब अच्छे किए गुणी टुणी करे मद खाई झगड़ा करनिटा बेलपत्र पानी पकई घर द्वार छिटी दि धूप दे हाथ में बांध ना बेचे बांध सारा दिन देखा झगड़ा बंद तीन पिला पाठ पढ़ु चकलामी स्मरण शक्ति कमजोरी रात छोट छुआ डरुची चमकुची दृष्टि नदीआ ठंडा कथ दोष गोड़ छंदुच माँ क्षीर खाइले बांति भी करुचे पिला सुखी जाऊ बेचे बांध दि बेपार बिजनेस कर बय होते कमे फायदा बान ना आप टीवी शुच एक बांधे बेपार बिजनेस जाओ जय क्या ठकु तुम मो पुह को संपद ये रुद्राक्ष सत्य तुम ने कम करदिन कम कर पांचटा छुआ कतटा छुआ पांच टाइम छुट्टिका मूर्तिका मारांत्र धारा छुआ मोर गुरु जे ब्राह्मण एक गायत्री मंत्र द्वारा शुद्धि कर दे छुआ मारा हम नहीं रोजगार भी चांदे भी जानतु छुआ मारा हम नहीं मुझे कथा कर मन ना मु पुनः कथा कहीदेवी तुम भलमंद कथा कहीदेवी जदि निज फ्यूचर जानवर थाए घर डाकि ने भी मुझ द्वार बंद बस कहीदेवी हेल्ले मुझे बेसी लोक को देवी नहीं ये अच्छी पचास फ्री महाया हाथ उठाई दि जे मागिब अबिका खाइब हल्दी भाड़ धरिकी बुलुले हल्दी नियो हल्दी सही फुलवाणी उदयगिरी जे उदयगिरी कालिंगा छाड़ से दादा बापा कथा जी नब माँ चाणी ना हाथ उठे हाथ उठे दे गणी देवी एक दुई तीन चार पांच छ सात आठ नौ दस एगार बार बार तेर चौद पंदर षोह सतर अठर उन्नीस
Mau kita bikin, ayo jinsa anlamen, mantra kelabu, mau kau ini.